ନମସ୍କାର। ଆଜିର ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ପହେଲା ରଜର ପହେଲା ଦିନ ଆଏ। ପାଗ ବି ମେଘୁଆ ଅଛେ, ବହୁତ ବଢ଼ିଆ ଅଛେ। ଦେଖୁନ୍, ଆଜି ଓଡ଼ିଶାର ପୁରପଲ୍ଲୀ ମାନେ ସବୁ ଗାଁ ଗହଳିରେ ବି ରଜର ପାଳନ ହଉଛେ। କୃଷିମାନଙ୍କର ତିହାର ଆଜି। ଆଜିକି ଯେନ୍ଟାକି କୃଷିର ପହେଲା ଦିନ, ସବୁ ଆରମ୍ଭ କରବାର୍ କଥା। ଆରୁ ପ୍ରତ୍ୟେକ ଜାଗାରେ ଯିଏକି ପିଠାପଣା, ଇଆଡ଼ୁ ସିଆଡ଼ୁ, ଦୋଲି ଖେଲ, ସବୁ କିଛି ଆଜି ଧୁମଧାମରେ ପାଳନ ହେଇଛେ। ଆଜି ସକାଳେ ତ ମୁଁ ଦେଖିଥିଲି ଦୋଲି ଖେଲ ଚାଲିଥିଲା। ଏବେ ଏବେ ବି ଚାଲିছে ଅନେକ ଜାଗାରେ ଦୋଲି ଖେଲ। ଏଇଟା ଯେହେତୁ ଗୋଟେ ଚାଷୀମାନଙ୍କର ତିହାର, ସବୁ କିଛି ଧୁମଧାମରେ ଚାଲିছে। ମୁଇଁ ଦେଖି ସାରିଛେ ବି। ଆର୍ ଅଧିକା କାଣା କହିମି, ଏଇଟା ସବୁ ବର୍ଷ ଏସବୁ ପାଳନ କରିବା କଥା। ପୂର୍ବ ଓଡ଼ିଶାରେ ପୁରପଲ୍ଲୀ ସବୁଆଡ଼େ ପାଳନ ହେସି। ଆମର ଏ ପଶ୍ଚିମ ଓଡ଼ିଶାରେ ବି ପାଳନ ହେତେ ଆସୁଛି, ଅନେକ ଥର ମୁଇଁ ଦେଖିଛେଁ। ହଉ, ଆଜିର ତିହାର ତ 4 ଦିନ ଲଗାତାର। ଆଜି ରଜ, କାଲକେ ସଂକ୍ରାନ୍ତି, ପରଦିନକେ ଭୋଦାହ, ତାର ଆର ଦିନ ବସୁମତୀ ସ୍ନାନ। ଏଟା ତ ରେଗୁଲାର ଚାଲି ଆସିଥିବା। 4 ଦିନ 5 ଦିନ ତକ ଲଗାତାର ଏ ତିହାର ଚାଲିଥିବା। ଏଟା ଖାଲି ଆମର ଆଡ଼େ ନାଇଁ, ସମଗିରି ଆଡ଼େ ଏଟା ଚାଲିଥିବା। ଯେନ୍ ମାନଙ୍କର ଆଡ଼େ ଯେନ୍ତା ଚାଲିଥିସି, ଏ ଭିଡ଼ିଓ ଦେଖଲା ପରେ କମେଣ୍ଟ କରିକି ଜଣାବେ ଯେ କେନ୍ ଏରିଆରେ କେନ୍ତା ହିସାବରେ ଏ ତିହାର ମାନେ ପାଳନ କରୁଛନ୍। ଏତ୍କି କହିକିରି ମୁଇଁ ମୋର ଭିଡ଼ିଓ ରଖୁଛେଁ। ଜୁହାର।